ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର। ରବିବାର ଥିବାରୁ ଆମେ ଯାଇ ପହଞ୍ଚିଲୁ ମାଛବାଲା ପାଖରେ। ଦେଖନ୍ତୁ, ସେ ମାଛକୁ ଏମିତି କୁଚୁରୁ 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 କରି କାଟୁଛି ଯେ ତାର ଅନ୍ତ ପିତଳ ସବୁ ବାହାର କରିଦେଇଛି। ଆମେ ପହଞ୍ଚିଲୁ ଚୁଙ୍ଗୁଡ଼ି ପାଖରେ। ଚୁଙ୍ଗୁଡ଼ି ଆମେ 500 ଆଣିବାକୁ ଯିବାର ଥିଲା, ଆମେ 500 ଚୁଙ୍ଗୁଡ଼ି ଆଣିଲୁ। ବର୍ତ୍ତମାନ ଦେଖନ୍ତୁ, ସେ ବ୍ୟାଗରେ ଫୁଲ୍ ଚୁଙ୍ଗୁଡ଼ି ଅଛି। ଏଇ ଲୋକଟି ଆମକୁ ଚୁଙ୍ଗୁଡ଼ି ଦେଇଛି। କେମିତି ଅନଉଛି ବଲ ବଲ କରି, ଦେଖ ତାକୁ। ଫାଷ୍ଟ ଚୁଙ୍ଗୁଡ଼ି ଧୁଆ ଧୁଇ କରି, ଆଳୁ କାଟି କୁଟି ରେଡ଼ି କରି ରଖିଲୁ। ବର୍ତ୍ତମାନ ଚୁଲିଟି ଲାଗିବ। ଚୁଲି ଲଗା ହେଇଗଲା। ତାପରେ କଡ଼େଇ ତାତିଲା ପରେ ଚୁଙ୍ଗୁଡ଼ିକି ଭଲ ଭାବରେ କଷାକଷ କଷାକଷ କଚର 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 କରିଦେଲୁ। ଚୁଙ୍ଗୁଡ଼ି ନାଲି ପଡ଼ି ଆସିବା ପରେ ତାକୁ ଆମେ କଡ଼େଇରେ ଗୋଟେ କାଢ଼ିଦେବା। ତାପରେ ମସଲା ମସଲି ବଟା ହେଇଥିବା ଆଳୁକୁ ତାକୁ ଫେଣ୍ଟା ଫେଣ୍ଟି କରି, କଚ୍ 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 କରି ଭଲ ଭାବରେ ତାକୁ ଘାଣ୍ଟି ଘୁଣ୍ଟି ଦେବୁ। ଘାଣ୍ଟି ଘୁଣ୍ଟି ଦେଇ ସାରିଲା ପରେ ବର୍ତ୍ତମାନ ମସଲାରେ ବାର ଭଲି ଚାରି ପ୍ରକାର ଆମେ ପକେଇବା ମସଲା। ମସଲା ପକେଇ ପୁଣି କଟର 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 କରିଦେବୁ। କଟର କଟର ହେଇଗଲା। ତାପରେ ବର୍ତ୍ତମାନ ଭଲକି ନାଲି ହେବା ଯାଏ କଟର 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 ଚଲେଇବେ। ବର୍ତ୍ତମାନ ଦେଖନ୍ତୁ, ଚୁଙ୍ଗୁଡ଼ିରୁ ଫୁଟିକିରି କେମିତି ନାଲି ନାଲି ଦେଖାଗଲା। ତାପରେ କଞ୍ଚା ଘନି ପକେଇ ଦେଇ ଧନିଆ ପତ୍ର ଟିକେ ପକେଇଦେବେ। ତାପରେ ଆମର ରେଡ଼ି ହେଇଗଲା ଭାତ ଚୁଙ୍ଗୁଡ଼ି ତରକାରୀ। ଦେଖନ୍ତୁ, କେମିତି ନାଲିଆ ଟକ୍ ଟକ୍ ଦେଖାଯାଉଛି ତରକାରୀ। ବର୍ତ୍ତମାନ ମୁଁ ଏବେ ଖାଇ ଟେଷ୍ଟ କରିବି, ଆପଣମାନଙ୍କୁ ଦେଖାଉଛି। Wow, super, excellent.